ଆଜ୍ଞା ନମସ୍କାର। ଇଏ ନଟଖଟିଆ ନିରନ୍ନା ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭୁଲେଇଲା ମାନେ କଣ ଭୁଲେଇଲା କହିଲେ? ଆଜି ବା ପଣା ସଂକ୍ରାନ୍ତି, ଆମେ ପଣା ପିଇବା ଟିକେ ମଜା ନା ଟିକେ କଦଳୀ ଗୋଳା ହେଇଥିବ, ଗୋଲମରିଚ ପଡିଥିବ, ତା ସହିତ ଗ୍ରୀନ ପତ୍ର ଟିକେ ପଡିଥିବ, ମାନେ ବୁଝିପାରୁନାହାନ୍ତି? ଭାଙ୍ଗ ଟିକେ କଷ ମାଗିକି କଣ ପିଇଦବ। ପଣା ସଂକ୍ରାନ୍ତିରେ ସେ ଯୋଉ ଆନନ୍ଦ ସେ କଣ କହିଲେ ନ ସରେ। ଆଜ୍ଞା ମୁଁ ବି ଯିବି, ଆପଣ ବି ଯିବେ, ଗୋଟେ ଜାଗାକୁ ଯିବା, ଟିକେ ପଣା ପିଇକି ଆଇବା। ମନ କଷ୍ଟ ହେଲାଣି, କେତେବେଳେ ଯିବି ପଡିକି ରହିଛି, ବାହାରକୁ ବାହାରିଲେ ପୋଲିସ ଜଗୁଛି। କଣ କହିଲୁ? ହଁ ବା ପଣା ସଂକ୍ରାନ୍ତି ଆଜି କଣ କଥା ହେବା। ହଁ ରହିଲି ମନେ ପଡିଗଲା ଭୁଲି ଯାଇଥିଲି। ହାପି ଓଡିଆ ନବବର୍ଷ। ରଖିଦେ। ହଉ ଟିକେ ସଣ୍ଡକୁ ଫୋନ କରିଦେବା। ହ୍ୟାଲୋ ଷଣ୍ଢ, ଆରେ କୋଉଠି ଅଛୁ? ଆରେ ଆମେ କଣ ଏ ବର୍ଷ ପଣା କରିବାନି? ବାହାରକୁ କିଏ ଯିବ? ବାପା ଘର ଯାଇଛନ୍ତି, ଆଉ ପୋଲିସ ବାହାର ଚଲେଇଛି। ନାଇଁ ଭାଇ, ଆମେ କରିବା ନା। ବାହୁବଳୀ ଆମ ପାଇଁ କଦଳୀ ଆଉ ଫଳ ନେଇ ଆସିବ। ସେ କଣ ଆଣିପାରିବ? Baby, och gamla kussma. No. Yeah. ଆଜ୍ଞା ଇଏ କଦଳୀ ପାଇଁ ଯାଇଥିଲା, ହେଲେ ପିଠିରେ 4 କାନ୍ଦି 5 କାନ୍ଦି 10 କାନ୍ଦି 15 କାନ୍ଦି କଦଳୀ ଏକାଳେକେ ନେଇକି ଆଇଲା। ବୁଝିପାରିଲେନି? ଏ ନିରନ୍ନା କଥା ଟିକେ ବୁଲେଇ ବଙ୍କେଇ କହେ, କିନ୍ତୁ ଠିକ ମଞ୍ଜି କଥା ହିଁ କହେ। ମାନେ ବୁଝିବା କଥା ହେଲା, ପୋଲିସ ଅଟକିକି ଅଛନ୍ତି, ଏ କଦଳୀ ପାଇକି ଗଲା, ମାଡ ଖାଇକି ଆଇଲା। ଆପଣ ପଚାରୁନାହାନ୍ତି ମତେ? ପଚାରନ୍ତୁ ଏ ତ କଦଳୀ ପାଇକି ଗଲା, ମାଡ ଖାଇଲା କାହିଁକି? କିଓ ପୋଲିସ କହିଥିଲେ ଯେ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଇଏ 5ଟା ବେଳେ ବାବୁ ପଣା ଖାଏ ବୋଲି କଦଳୀ ପାଇଁ ଯାଇଛନ୍ତି। ମାଡ ତମେ ଖାଇବନି କଣ? ମାଡ ମାଲିକ ଆମେ ଖାଇବୁ। ମାଡ ସିନା ଖାଇଲେ ସେ ଘରେ ପଣା ହଉଛି କି ଆଉ କଣ ହଉଛି, ପଣା ପିଉଛନ୍ତି କି ନାଇଁ, ସେ କଥା ଟିକେ ଦେଖିବାନି। ଇଏ ନିଜେ ନା ଯିବେ, ଆପଣ ମାନେ ବି ଯିବେ। ଚାଲନ୍ତୁ ଟିକେ ପଣା ପିଇକି ଆସିବା। ଏମିତିଏ ଜୀବନଟା, କେବେ ଫୁଲ କେବେ କଣ୍ଟା। ଏମିତିଏ ଜୀବନଟା, କେବେ ଫୁଲ କେବେ କଣ୍ଟା। ଡରିବାର କିଛି ନାହିଁ।
बाटोई रे बाटोई बाटोई रे बाटोई No, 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 no. ଦାଦା ଘରୁ ବାହାରିବନି ଘରେ ରୁହ ସୁରକ୍ଷିତ ଘରେ ରୁହ ସୁରକ୍ଷିତ ଆଜ୍ଞା ବୁଝିପାରିଲେ ତ ବାହାରେ ପୋଲିସ ମାନେ ଅପେକ୍ଷା କରୁନାହାନ୍ତି ବାହାରେ ଆପଣଙ୍କୁ କରୋନା ଅପେକ୍ଷା କରିଛି ତେଣୁ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଆଉ ମଝିରେ ମଝିରେ ଏ ନଟଖଟିଆ ନିରଞ୍ଜନକୁ ଟିକେ ମନେ ପକଉଥାନ୍ତୁ ଜୟ ଜଗନ୍ନାଥ।